ଆସନ୍ତୁ ଆମେ ଏଥର କଳାକାରମାନେ ଭଲ ପାଇବାର ସାଉଁଟିବା, ନିଜକୁ ମାରିବାକୁ ପଡ଼ିବ। ଆସନ୍ତୁ କଳାକାରମାନେ ଆମେ ସମସ୍ତେ ମରିଯିବା। ସମସ୍ତେ କୁହନ୍ତି ଯେ ସେ ଭଜନ ଗାଇବା ପାଇଁ ଭଲ ପାଆନ୍ତି, ଆପଣ ଯଦି ମିଶିଛନ୍ତି ତାଙ୍କ ସହିତ? ହଁ, ନାଇଁ, ଆକ୍ଚୁଆଲି ଘଟଣା କ'ଣ, ଏତେ ପରିମାଣରେ ରୋମାଣ୍ଟିକ ଗୀତ ଆଉ ସ୍ୟାଡ୍ ସଙ୍ଗ ତାର ମାର୍କେଟକୁ ଆସିଲା ଯେ କି ଭଜନ ତାକୁ କେହି ଚେଷ୍ଟା କଲେନି ଦେବା ପାଇଁ ନା ଗୁଆଇବା ପାଇଁ ବି କେହି ଚେଷ୍ଟା କରିନାହାନ୍ତି। ଆଉ ଯଦି ରୋମାଣ୍ଟିକ ଛାଡ଼ି ମାକ୍ସିମମ୍ ତାର ଭଜନ ଆସିଥାନ୍ତା, ସେ କେବେ ସଙ୍ଗୀତକୁ କେବେ କ୍ୟାରିୟର ଛାଡ଼ି ଦେଇଥାନ୍ତା କି ଭଜନ ଗାଇଥାନ୍ତା? ତେଣୁ ମୋ ଜାଣିବାରେ, ମୁଁ ଭଜନ ଗାଉଛି ଯେତିକି, ମୋ କତିରେ ଯେତିକି ରିପୋର୍ଟ, ତାକୁ ମାକ୍ସିମମ୍ ସ୍ୟାଡ୍ ଗୀତ ଦିଅନ୍ତି, କମର୍ସିଆଲ ଗୀତ ଦିଅନ୍ତି ଆଉ ରୋମାଣ୍ଟିକ ଗୀତ ଦିଅନ୍ତି। ତେଣୁ ଭଜନ ତା ପାଖକୁ ଏତେ ଆସେନି, କାଁ ଭାଁ କୋଉଠି ଆସେ, ସମୟ ନଥିବ, ସମୟ ଥବ। ତାପରେ ମୁଁ ବି ଶୁଣିଛି ସୋସିଆଲ ମିଡ଼ିଆରେ ସେ ଗୋଟେ ଭଜନ, ଦୁଇଟା ଭଜନ, କେତେ ଭଜନ, ତାରିଣୀ ଭଜନ ବି ଗୋଟେ ଗାଇଛି, ଜଗନ୍ନାଥ ଭଜନ ଗାଇଛି। ଆଉ ପିଲା କିନ୍ତୁ କହନ୍ତି କି ଯେ ଜଗନ୍ନାଥ ଭଜନ ଗାଇଲେନି। ତା ଭିତରେ କଥା କ'ଣ ହେଇଥିବ, ଅବଶ୍ୟ ମୁଁ ସେ ବିଷୟରେ ଜାଣିନି। ଖାଲି ଜାଣିଛି ଏତିକି, ତାକୁ ମାକ୍ସିମମ୍ ରୋମାଣ୍ଟିକ ଗୀତ ଯାଏ, ଭଜନ ଯାଏ ନାହିଁ।